ଦୁର୍ଦ୍ଦିନରେ କୁଟିଆ କନ୍ଧ, ତୁର୍କାରେ ଅପହଞ୍ଚ ମୌଳିକ ସୁବିଧା, ପାଣି, ରାସ୍ତା, ବିଦ୍ୟୁତ ବିନା ଦିନ କାଟୁଛନ୍ତି କୁଟିଆ କନ୍ଧ। ରାସ୍ତା ନାହିଁ ବୋଲି ପଡ଼ୁନି ସରକାରୀ ଅଧିକାରୀଙ୍କ ପାଦ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ କୌଣସି କଳସ ଯାତ୍ରାର ଦୃଶ୍ୟ ନୁହେଁ। ପାଣି ଟୋପାଏ ପାଇଁ ଲାଗିଛି ଲମ୍ବା ଲାଇନ। ଗାଁରେ ଗୋଟିଏ ନଳକୂପ ଅଛି ସତ, ମାତ୍ର ସେଥିରୁ ଠିକ୍ ଭାବରେ ପାଣି ବାହାରୁ ନାହିଁ। ଫଳରେ ପାଣି ପାଇଁ ତୁରଙ୍ଗୀଗୁଡ଼ା ନାଳର ପାଣି ଉପରେ ଭରସା କରୁଛନ୍ତି ତୁର୍କା ଗାଁ ଲୋକେ। କିଛି ସୁବିଧା ନାହିଁ ଆଜ୍ଞା, ସବୁ ଅସୁବିଧା ହେଉଛେ। ରାସ୍ତାଘାଟ କିଛି ନାହିଁ, କି କାଁଟା ବି ନାହିଁ। ଲାଇଟ୍ କାଲି ଦେଇଛନ୍, ସେ ସୋଲାର ଲାଇଟ୍ ବୋଲି ବ୍ୟାଟେରୀ ମାସେ ବି ନାଇଁ ଜଲି। କିଏ ବି ନାଇଁ ଆସେ ଆଜ୍ଞା, ଅଙ୍ଗନବାଡ଼ି ବି ନାଇଁ ଆସବାର୍, କେନ୍ ବି ନାଇଁ ଆସବାର୍। ଦୁଇଟା ପିଲା ଛୁଆ ହେଲା ବେଲେ ବି କିଏ ଆସି ନାହିଁ, କି କିଛି ପାଇବାର ନାହିଁ। ପିଲାମାନେ ବହୁତ ଅସୁବିଧା ସାର୍, ଜଙ୍ଗଲ ବାଟରେ ଇଆଡ଼େ କେନ୍ ବାଘ ବାଲୁ ବି ହିଂସ୍ର ଜନ୍ତୁ ବି ଦେଖୁଛନ୍ ପିଲାମାନେ, ଆର୍ ଭୟ ବି ତ କରିକରି ନାଇଁ ଯିବା ସାର୍। ଆର୍ ଦେଖନ୍ ସାର୍, ଆମର ଆଡ଼େ ବହୁତ କଷ୍ଟ, ବର୍ଷା ବର୍ଷାରେ ଇଆଡ଼େ ସିଆଡ଼େ ହେଇ ନାଇଁ ପାର୍ବାର୍। ସରପଞ୍ଚ କେ କି ବେଲ୍ ଡବ୍ଲୁ କେ କି ବ୍ଲକ ଚେୟାରମ୍ୟାନ୍ କେ କିମ୍ବା MLA କେ କି କଲେକ୍ଟର କେ ଜଣେଇଲେ ମଧ୍ୟ କିଛି ଶୁଣୁନାହାନ୍ତି ସାର୍। ଲାଞ୍ଜିଗଡ଼ ବ୍ଲକଠାରୁ 35 କିଲୋମିଟର ଦୂରରେ ରହିଛି ତୁର୍କା। 30 ପରିବାର ବସବାସ କରୁଥିବା ଏହି ଗାଁର ସମସ୍ତେ ଆଦିବାସୀ ଶ୍ରେଣୀର, ମାତ୍ର ଆଜି ଯାଏ ଗାଁକୁ ହୋଇପାରିନି ରାସ୍ତା ସଂଯୋଗ। କୌଣସି କାମରେ ସହରକୁ ଆସିବାକୁ ହେଲେ 8 କିଲୋମିଟର ଚାଲିଲା ପରେ ପଡ଼େ ପକ୍କା ରାସ୍ତା। ଆଉ ଏହି ରାସ୍ତା ସମସ୍ୟା ଯୋଗୁଁ ଗାଁରେ ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିବା ଅଭିଯୋଗ ହୋଇଛି। ବୁତିକୁଲି କରି ତ କାଇ ଯାଉଛୁ ଆଜ୍ଞା, ଆମର ତ ପାଠ ସାଠ ପଢ଼ିଥିଲେ ସେନା କିଛି କିଛି ନହେଲେ ଆମେ ବି କେନ୍ କାମ ବି କରିପାରତୁ ଆଜ୍ଞା। ଆମର ତୁର୍କା ଗାଁରେ ରାସ୍ତା ଗୁଟେ ଦିଅନ୍, ପିଲା ଛୁଆମାନେ ବି ଯାଇପାରବେ, କି ମାଷ୍ଟର ବି ଆସିପାରବେ, କି ଆମର ଆମ୍ବୁଲାନ୍ସ ବି ଆସିପାରବା। ଛୁଆମାନେ ଟିକା ନେଇ ପାଇବାର, ଗର୍ଭବତୀ ମହିଳାମାନେ ଟିକା ନେଇ ପାଇବାର, ବଡ଼ ଲୋକ ବି ବେମାର ହଉଛନ୍ ସାର୍। ଟିକା ନେଇ ପାଇବା କି କେନ୍ତା ଜାଣି ନାଇଁ ପାରବାର, ବେମାର ହେଲେ ବୁଇ ନେଉଛୁ 8 କିଲୋମିଟର କଟ ନେ ବୁଇ କରି, ଆର୍ ସେନେ ଆମ୍ବୁଲାନ୍ସ ସୁବିଧା ପାଉଛୁ। ସରକାର ତ ଆସୁଆର ଦେଖୁ, ସେ ଇ ବୋରିଂ ବି ନାଇଁ ନା, ଗୋଟେ ବୋରିଂ ଏଟା ଖରାପ ହେଲେ ତ ଆମେ ମର୍ମୁ କି ରହିମୁ। ଇ ବର୍ଷା ମାସେ ବି ନଲର ପାଣି ପିଇ କରି ଆମର ଦିନ କାଲ ଯାଉଛେ, ତ ମ୍ୟାଲେରିଆ ବାହାରି ଯାଉଛେ, ଜ୍ୱର କାଶି ସର୍ଦ୍ଦି ହେଇଯାଉଛେ। ଏଠି ବିଜୁଳି ଆଲୁଅ ସାତ ସପନ। 2019 ମସିହାରେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ପକ୍ଷରୁ ସମସ୍ତଙ୍କୁ ସୋଲାର ଲାଇଟ୍ ଦିଆଯାଇଥିଲା, କିନ୍ତୁ ମାତ୍ର 4 ମାସ ପରେ ସବୁ ଅଚଳ ହୋଇଗଲା, ତାପରେ ସଂସ୍ଥାର ଦେଖା ନାହିଁ। ଆଜି ପର୍ଯ୍ୟନ୍ତ ଗାଁର ମାତ୍ର 4 ଜଣଙ୍କୁ ଆବାସ ଯୋଜନାରେ ଘର ମିଳିଛି। ସେଭଳି ସ୍କୁଲ ନଥିବାରୁ ପାଠପଢ଼ାରୁ ବିଚ୍ୟୁତ ହେଉଛନ୍ତି ତୁର୍କା ଶିଶୁ। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଗାଁଠୁ 10 କିଲୋମିଟର ଦୂରରେ ଅବସ୍ଥିତ, ଫଳରେ ନିୟମିତ ସୁଷମ ଖାଦ୍ୟ ପାଇପାରୁନାହାନ୍ତି ଏଠାକାର ମା ଆଉ ଶିଶୁ। ଆମେ ତ ନାଲର ପାଣି କହୁଛୁ, ବୋରିଂ ନାହିଁ, କିଛି ନାହିଁ। ସେ ବର୍ଷା ଦିନ ବି ସେ କାଦ ପାଣି ସେ କୁଆଁ ବିଲୁଟା ନେଇ ଯାଉଛୁ, ଆର୍ ସେମାନେ ପିଇ ଦେଉଛୁ। ବୋରିଂ ନାହିଁ, ଲିଟ୍ରିଂ ନାହିଁ, କିଛି ସୁବିଧା ମନକେ ନାଇଁ କରବ। କାଶି ସର୍ଦି ଛୁଆ ପିଲା ମନକେ ସବୁ ଲୋକ ହେଇଯାଉଛେ, ଆମ ମନକେ ବଡ଼ ଲୋକକେ ବି ସବୁ ଲୋକକେ କାଶି ସର୍ଦି ହେଇଯାଉଛେ। ବୋର୍ଡ କେନ୍ତା କରିଦେମୁ ଆଜ୍ଞା, ଯେନେ ସରପଞ୍ଚ ହଉଛନ୍, ପାଖେ ଆସୁଛନ୍, କି ଆଗେ ଆସୁଛନ୍, କି କାଣା ଆସୁଛନ୍, କାଲି ହଉଛନ୍, ପେପର ଚାପୁଛନ୍, ବାଗୁଛନ୍, କେନେ ଦେଖା ନାହିଁ, ଦର୍ଶନ ନାହିଁ, ରୁଡ଼ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ମାନେ ନାହିଁ, ଜାନେ ନାହିଁ। କାଲି 5 ବର୍ଷ ଭିତରେ ଭୋଟ ମାଗୁଛନ୍, କାଲି ମା ମା ବୁଆ ବୁଆ ବୋଲୁଛନ୍। 100 ବର୍ଷରୁ ଅଧିକ ହେବ ଏଠାରେ ଗଢ଼ି ଉଠିଛି ଜନବସତି, ମାତ୍ର ବିକାଶ ଆଜି ବି ଅପହଞ୍ଚ। ଏଠି ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ, କେବେ ସରକାରୀ ସୁବିଧା ପାଇବେ କୁଟିଆ କନ୍ଧ? କଳାହାଣ୍ଡି ତୁର୍କାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।